ভিডিও দেখুছ সবসক্রাইব করুনা, লাইক করুনা, সেয়ার করুনা। ମୁଁ କ'ଣ ଗନ୍ଧଉଛି ନା କ'ଣ ବା? ଟିକେ ଗାଧଉଛି ବା, ଶୀତ ଦିନ ହେଲେ ବି ଗାଧଉଛି। କାହିଁ ସେମିତି ହଉଛୁ ବା? କାହିଁ ସେମିତି ହଉଛୁ କହନି? କ'ଣ କହିବି ଆଉ କ'ଣ କହିବି? ଆଉ କ'ଣ ବାକି ଅଛି? ଡବାରେ 15 ଟଙ୍କା ରଖିଥିଲି କି ନେଇଯାଇଛି। 15 ଟଙ୍କା ନେଇଗଲା ଆଗରେ ଏମିତି ଭେମାରଡ଼ି ଛାଡ଼ି, ଏମିତି ଭେମାରଡ଼ି ଛାଡ଼ି। ମା କନ୍ଦା କାଟା କ'ଣ ପାଇଁ କରୁଛ? ଏ କନ୍ଦା କାଟା କରୁନି, କ'ଣ ହେଇଛି କହିଲ? 15 ଟଙ୍କା କି ନେଇଗଲା? ଏ 15 ଟଙ୍କା ଏତେ ଗୁଡ଼ା ଟଙ୍କା କିଏ ନେଇଗଲା? ଏ ସାବିତ୍ରୀ, ତମର ଟିକେ ଚୋରାନୀତି ଅଛି କି? ଏମିତି ଭଲ ଭଲ କରି ଅନେଇଛ କୁହନି କି ଆଉ ତତେ କେହି ମିଳିଲା ନା? ତୁ ମତେ ସନ୍ଦେହ କଲୁ, ଚାଲିନି ଆଜି ରାତିରେ ତତେ ଶିଖେଇଦେବି ଏମିତି ସନ୍ଦେହ କରନି। କ'ଣ ହେଇଛି? କାହିଁ ଚିଲାଚିଲି କରୁଛ? ମା ତୁ କ'ଣ ପାଇଁ କାନ୍ଦୁଛୁ ବା? କ'ଣ ହେଇଗଲା? ବୁଢ଼ା ଲୋକ ମୁଁ ସେଇଠି ବଇଛି, ମତେ ଏତେ ଜୋର ଶୁଭିଲା, କ'ଣ ହେଇଗଲା ବୋଧେ ଆସିଲେ? କ'ଣ ହେଇଛି କହିଲ? 15 ଟଙ୍କା କିଏ ନେଇଗଲା? ଏତେ ଗୁଡ଼ା ଟଙ୍କା କିଏ ନେଲା ବା? ମତେ କାହିଁ ଲାଗୁଛି ଲକ୍ଷ୍ମୀ ପଳେଇଲେ ଘରୁ, ଆଉ ଲକ୍ଷ୍ମୀ ନାହାନ୍ତି। 15 ଟଙ୍କା ଚୋରି ହେଲା, ବାଡ଼ି ପଇସା କିଏ ନେଇକି ପଳେଇଛି? ନାତିଆ ଟଙ୍କା ନେଇନି କି? ତାକୁ ଟିକେ ପଚାର। ଡାକିଲୁ କୁବାଳରେ ଆଇଲୁ ନାତି ଭଳିଆ କିଏ ହବ? ଶୁଣିଯା ନାତିଆକୁ ଟିକେ ପଚାରିଲୁ, ନେଇଥବ ଯଦି ମରାମରି କରିବୁ ନା। ହଁ ଜେଜ କ'ଣ ହେଲା? 15 ଟଙ୍କା? ମୁଁ ଏତେ ଗୁଡ଼ା ପଇସା ନେଇନି ଜେଜ। ମୁଁ ସୁନପାମ୍ପୁଡ଼ି ବାଲା ଆଇଥିଲା, ତମ ଅଣ୍ଡର ୱାଇଟ୍ ଥିଲା, ମୁଁ ତାକୁ ଦେଇକିରି ସୁନପାମ୍ପୁଡ଼ି ଖାଇଦେଲି। ଜେଜ ମୁଁ ପଇସା ନେଇନି। ନାତିଆ ମୋ ଅଣ୍ଡର ୱାଇଟ୍ କାହିଁ ନେଲୁ କିରେ? ତୋ ଜେଜ ମାର ଶେଷ ସନ୍ତକ, ଭାରି ଭଲ ପାଇ ବୁଢ଼ୀ ମୋ ଅଣ୍ଡର ୱାଇଟ୍କୁ, ତାକୁ ନେଇ ବିକି ଦେଲୁ। କ'ଣ କରିବି? ବୁଢ଼ୀର ଲାଷ୍ଟ ସନ୍ତକ ଥିଲା ମୋ ଅଣ୍ଡର ୱାଇଟ୍, ଭାରି ଭଲ ପାଏ ବୁଢ଼ୀର, ବହୁତ ପସନ୍ଦ ମୋ ଅଣ୍ଡର ୱାଇଟ୍।